ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 mega ଯୋଗେ। ଏହା ପୁନଃ ପ୍ରସାରଣ ଆପଣ ଦେଖିପାରିବେ ରେଡିଓ ମାଲ୍ୟବନ୍ତ ୟୁଟ୍ୟୁବରେ। ନମସ୍କାର, ମୁଁ ସୁଦେଷ୍ଣା। ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ। ଇତିମଧ୍ୟରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2024ର ଫଳାଫଳ ପ୍ରକାଶ ପାଇଛି। ଓଡ଼ିଶା ପ୍ରଶାସନିକ ସେବାରେ ମାଲକାନଗିରିର ଛାତ୍ରୀ ଇପ୍ସିତା ବିଶ୍ୱାଳ 57 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାଲକାନଗିରି ଜିଲ୍ଲାର ଛାତ୍ରୀ ଇପ୍ସିତା ଓଡ଼ିଶା ପ୍ରଶାସନିକ ସେବାରେ 57 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହା ମାଲକାନଗିରି ଜିଲ୍ଲା ପାଇଁ ଗୌରବ ଆଣିଦେଇଛି। ମାଲକାନଗିରି ସଦର ବ୍ଲକ ସତୀଗୁଡ଼ା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ଅତିରିକ୍ତ ଶିକ୍ଷୟିତ୍ରୀ ସରିତା ଲେକାଙ୍କ କନ୍ୟା ଇପ୍ସିତା ବିଶ୍ୱାଳ ଗତ 2024 ମସିହାରେ ଓଡ଼ିଶା ପ୍ରଶାସନିକ ସେବା ନିମନ୍ତେ ପରୀକ୍ଷା ଦେଇଥିଲେ। ଇପ୍ସିତା ମାଲକାନଗିରି ସଦର ମହକୁମା ଜବାହରଲାଲ ନବୋଦୟ ବିଦ୍ୟାଳୟ 1ରେ ଯୁକ୍ତ 2 ପର୍ଯ୍ୟନ୍ତ ଅଧ୍ୟୟନ କରିବା ପରେ ଭୁବନେଶ୍ୱର ମହର୍ଷି କଲେଜ ଅଫ୍ ନ୍ୟାଚୁରାଲରେ ଉଚ୍ଚ ଶିକ୍ଷା କରିଥିଲେ। ପରେ ପରେ ସେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ ପିଜି କରିଥିଲେ। ତାଙ୍କ ପିତା ପ୍ରଦୀପ କୁମାର ବିଶ୍ୱାଳ ମାଲକାନଗିରି ବିଏସ୍ଏଫ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ସଫଳତା ପଛରେ ସେ ପ୍ରଥମେ ଈଶ୍ୱରଙ୍କୁ, ପରେ ପିତାମାତା ଓ ଶିକ୍ଷାଦାନ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଏହି ପରୀକ୍ଷା ପାଇଁ ଉତ୍ସାହିତ କରିଥିବା ସାଙ୍ଗମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ସେ ୟୁନିୟନ ପବ୍ଲିକ କମିଶନ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ବୋଲି କହିଛନ୍ତି। ଓଡ଼ିଶା ପ୍ରଶାସନିକ ସେବାରେ ସେ ନିୟୋଜିତ ହେବା ପରେ ସେ ଶିଶୁ, ମହିଳା ଓ ଆଦିବାସୀ ପଛୁଆବର୍ଗ ଲୋକଙ୍କ ଉନ୍ନତି ପାଇଁ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି।